ଅଣ୍ଡରହେଡ୍ ପାଣି ଟାଙ୍କି ନିର୍ମାଣ ହେଲା, ଗାଁକୁ ପାଇପ୍ ବିଛାଗଲା, ସ୍ଥାନେ ସ୍ଥାନେ ଷ୍ଟାଣ୍ଡପୋଷ୍ଟ ବି ବସିଲା, ମାତ୍ର ଦୂର ହେଲାନି ଜଳ ସଙ୍କଟ। ପ୍ରତିଦିନ ପାଣି ପାଇଁ ଲୋକଙ୍କୁ କରିବାକୁ ପଡୁଛି ସଂଘର୍ଷ। ରାତି ପାହିବା ପୂର୍ବରୁ ନଳକୂପ ସମ୍ମୁଖରେ ଲମ୍ବା ଲାଇନ, କିଏ ଆଗେ ଉଠି ଲାଇନରେ ଠିଆ ହେବ, ପ୍ରତିଯୋଗିତା ଚାଲେ ଗ୍ରାମବାସୀଙ୍କ ମଧ୍ୟରେ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଛାତନା ଗ୍ରାମ ପଞ୍ଚାୟତର କଥା। ଏଠାରେ ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି ଗ୍ରାମବାସୀ, ଆଉ ପ୍ରତିଦିନ ସକାଳେ ନଳକୂପ ମୂଳେ ପାଣି ପାଇଁ ଚାଲେ ପ୍ରତିଯୋଗିତା। ସକାଳୁ ସନ୍ଧ୍ୟା ପାଣି ଲାଇନ ଧରିକି ଗୋଟେ ଟ୍ୟୁବୱେଲ ଅଛି, ଆଉ ତାଡ଼ୁଛେ। ସରକାରୀ ପାଣି ପାଉଥିଲେ, ସେଇଟା ରାତି ରାତି ତାଡ଼ି ଦେଲା, କି ଟାଙ୍କି ଗୋଟେ ଆସିଲା ଯେ ତା ରାତି ରାତି ତାଡ଼ି ଦେଇକି ରଖିଦେଲା, ଆଉ ପାଣି ଏଇନା ପାଉନି। ବର୍ତ୍ତମାନ ଅଧା କାମ କରିଦେଇଛନ୍, ଗତ ଜୁନ ମାସରୁ କାମ ଆରମ୍ଭ ହେଇଛି, ଏବଂ ଜୁଲାଇ ଭିତରେ ପାଇପ୍ ସଂଯୋଗ ନୂଆ କରିଛନ୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ତିନି ଗୋଟି ଆଦିବାସୀ ସାହି ଆମ ଗାଁର ପାଇପ୍ ସଂଯୋଗ କରିନାହାନ୍ତି। ଏ ବିଷୟରେ ଆମେ କଣ୍ଟ୍ରାକ୍ଟର ଯିଏ ଆମର ଟେଣ୍ଡର ଧରିଛି ତାଙ୍କ ସହିତ କଥା ହେଇଥିଲେ, ସେ କହିଲେ ଜେଇ ଆମକୁ ପାଇପ୍ ଦେଉନି। ଆଉ ଜେଇକୁ ଯୋଗାଯୋଗ କଲା ପରେ କହିଲେ ହଁ ଏଷ୍ଟିମେଟ୍ ବାହାରେ ଥିଲା। ତ ଗୋଟେ କଥା ଦେଖନ୍ତୁ, ଯେତେବେଳେ କୌଣସି ଗାଁରେ କାମ ହେବ ବିନା ଏଷ୍ଟିମେଟ୍ର ହୁଏନି, ଏଷ୍ଟିମେଟ୍ ହେଇଥିଲା। ସିଧା କହିବି ଜେଇ ସହିତ ତ ମୁଁ କଥା ହେଇଥିଲି, କିନ୍ତୁ ଜେଇ ଖାଲି ଭଣ୍ଡେଇ ଚାଲିଛନ୍ତି, ଦିନ ଗଡ଼େଇ ଚାଲିଛନ୍ତି। ବର୍ଷ ବର୍ଷ ଧରି ପଞ୍ଚାୟତରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଅଞ୍ଚଳର ଜଳ କଷ୍ଟ ଦୂର ପାଇଁ ଓଭରହେଡ୍ ପାଣି ଟାଙ୍କି ତ ନିର୍ମାଣ ହୋଇଥିଲା, ମାତ୍ର ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଦୂର ହେଲାନି ସମସ୍ୟା, କେବଳ ପାଇପ୍ ବିଛାଇ କାମ ସାରିଦେଲେ ଅଧିକାରୀ। ଫଳରେ ଏବେ ବି ପାନୀୟ ଜଳ ଏମାନଙ୍କ ପାଇଁ ମହଙ୍ଗା ସ୍ୱପ୍ନ। ଅନ୍ୟପଟେ ମିଳିଥିବା ଅନୁଦାନ ଅର୍ଥ ସରିଯାଇଥିବାରୁ କାମ ଅଧାରୁ ଅଟକିଛି। ପୁନର୍ବାର ଅନୁଦାନ ଆସିଲେ କାମ ଆଗେଇବ କଥା କହି କଥାକୁ ଏଡ଼ାଇ ଯାଇଛନ୍ତି ବିଭାଗୀୟ ଅଧିକାରୀ। ଆମର କଣ୍ଟ୍ରାକ୍ଟରୀ ଏବଂ ବର୍ତ୍ତମାନର ସ୍ଥାନୀୟ ଯିଏ ସରପଞ୍ଚ, ଏମାନଙ୍କର ଜଳ ପାନୀୟ ଜଳ କି ପ୍ରକାର ଦୂର କରିପାରିବ, କିନ୍ତୁ କିଛି ବ୍ୟବସ୍ଥା କରୁନାହାନ୍ତି। ଆମର RWSS ଜେଇ, ସିଏ ତ ମୁଖ୍ୟ ଏଥିରେ ଇଏ ଅଛନ୍ତି। ସିଏ ପାଇପ୍ ସେଦିନ ଦିନେ ଆସିଥିଲେ, ସିଏ ଯୋଉ ସିଏ କହିଲେ ଯେ ଆଉ ସରପଞ୍ଚକୁ ଏମିତି ଏମିତି ପାଇପ୍ ପାଇଁ ଏପ୍ରୁଭ୍ ହେଇଯାଇଛି 5-10 ଲକ୍ଷ ଟଙ୍କା। ତ ମୁଁ କହିଲି ସାର୍ କେତେ ଦିନ ପରେ କାମ ହେବ, ସିଏ କହିଲେ ବେଶୀ ନାହିଁ, ଏଇ 3-4 ଦିନ କି 5 ଦିନ ଭିତରେ କାମ ଷ୍ଟାର୍ଟ ହେବ। ମୁଁ କହିଲି ଠିକ୍ ଅଛି, କାମ ଷ୍ଟାର୍ଟ ହେଲା ପରେ ଯେମିତି ସାର୍ କାମ ପ୍ରୋସେସ୍ ଚାଲିଲେ ସେତେବେଳେ ଲୋକମାନେ କିଛି କହିବେନି ଯେ ମାନେ ଆମର କାମ ଚାଲିଛି, ଆମେ ପାଣି ପାଇବୁ। ଏପ୍ରୁଭ୍ ହେଲା ପରେ କେତେ ଦିନ ପରେ ପାଇପ୍ ଆସିବେ, ଆପଣ ଯୋଉ ଆମକୁ କହିଦେଲେ ଯେ 4-5 ଦିନ କି ହାର୍ଡଲି 10-7 ଦିନ ଭିତରେ ଆସିବ। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ଦୂର ହେଉନି ଜଳ କଷ୍ଟ। ଯୋଜନାରେ ଅନୁଦାନ ଆସୁଛି, ମାତ୍ର ବଦଳୁନି ଚିତ୍ର। ଛାତନା ଗ୍ରାମବାସୀଙ୍କୁ କେବେ ମିଳିବ ଶୁଦ୍ଧ ପାନୀୟ ଜଳ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ ମୋରଡାରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।